ଯେହେତୁ ଆଗକୁ ଆସୁଛି ଦଶହରା, ମୋ ଭାଇ ସମସ୍ତଙ୍କୁ ଦେଉଥିଲା ଦଶହରା ବକ୍ସିସ୍, ମାନେ ଦଶହରା ଭେଟି। ମୋ ଯାତ୍ରାଟା ଆସୁଛି ନା ଆଗକୁ, ଟିକେ ଖର୍ଚ୍ଚ କରିବା ପାଇଁ। ଆଉ ଡେରି ନକରି ମୁଁ ବି ସିଧା ଦୌଡ଼ି ଯାଇ ହାତ ପତେଇ ଦେଲି। ସେ ଦେଇଥିବା ପଇସାକୁ ଠନ୍ ଠନ୍ କରି ଗଣି ରଖିଲି। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଏତେ ପଇସା ଦେଖି କାଳେ ଭିଜିଲାନ୍ସ ରେଡ୍ ପଡ଼ିଯିବ, ସେଥିପାଇଁ ଡେରି ନକରି ଆମେ ଦୁଇ ଭଉଣୀ ବାହାରିଗଲୁ ତାକୁ ଖର୍ଚ୍ଚ କରିବା ପାଇଁ। ଫାର୍ଷ୍ଟ ଆମେ ନୟାପଲ୍ଲୀ ମେଢ଼ ଦେଖି ଦେଇଥିଲୁ। ତାପରେ ଆମେ ଯାଇ ରସୁଲଗଡ଼ରେ ପହଞ୍ଚିଲା ବେଳକୁ ଦେଖନ୍ତୁ ଏ ବର୍ଷାକୁ। ବର୍ଷାରୁ ବଞ୍ଚିବା ପାଇଁ ଆମେ ସିଧା ଗୋଟେ ଦୋକାନରେ ରହିଗଲୁ। ବର୍ଷା ସରିଲା ପରେ ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରି, ଏତେ ଗହଳିରେ ଆମେ ଫସି ଯାଇଥିଲୁ ଯେ ବାହାରିବାଟା ବହୁତ କଷ୍ଟ ହୋଇଗଲା ଆମ ପାଇଁ। ବାହାରେ ଆସୁ ଦେଖୁ ତ ଆମେ କୋଉ ବନ୍ୟା ଅଞ୍ଚଳରେ ପଶି ଯାଇଛୁ ବୋଧେ ଲାଗିଲା ଆମକୁ। No, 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 no. ସେଠୁ ସେ ପାଣି କାଦୁଅରୁ ତ କଷ୍ଟେ ମଷ୍ଟେ ବଞ୍ଚି ଆସିଲୁ, କିନ୍ତୁ ଏଠି ଏ ଗହଳି ରାସ୍ତାରେ ପୁରା ଫସିଗଲୁ। ସେଥିରେ ପୁଣି ଏ ବର୍ଷା ତୁହାକୁ ତୁହା ମାରି ଦେଇ ଯାଉଛି ତାର ଛିଟା। ଫାଇନାଲି ଗହଳି ବର୍ଷା ଭିତରୁ ଆମେ ଚାଲି ଆସିଥିଲୁ ଘରକୁ। ଦେନ୍ ସନ୍ଧ୍ୟା ସମୟରେ ପୁଣି ବାହାରି ଗଲୁ ଦଶହରା ମେଢ଼ ବୁଲିବା ପାଇଁ ବରମୁଣ୍ଡା। ଏ ହେଉଛି ମୋର ବୟସରେ ସାନ ଆଉ ଉଚ୍ଚତାରେ ବଡ଼ ଭାଇ। ସେ କାଳେ ହଜିଯିବ, ସେଥିପାଇଁ ମୁଁ ତା ହାତ ଧରୁଛି, କିନ୍ତୁ ସିଏ ଭାବୁଛି ମୁଁ କାଳେ ହଜିଯିବି ବୋଲି। ଭାଇ ସାନ ହଉ କି ବଡ଼, କିନ୍ତୁ ସାଥିରେ ଥିଲେ ସାହସ ମିଳେ, ଏଇଟା ସମସ୍ତେ ଜାଣ। ତାପରେ ଟିକେ ଆମେ ମିନି ବଜାର ବୁଲାବୁଲି କରି ଖାଇବା ପାଇଁ ପହଞ୍ଚିଗଲୁ ଖାଇବା ଷ୍ଟଲରେ। ଯାତ୍ରା ଆସି କେବେ ନ ଖାଇ ଚାଲିଯିବ, ଏଇଟା କେବେ ହେଇପାରେ? ସେଠୁ ବୁଲାବୁଲି ସାରି ଆମେ ସିଧା ଚାଲି ଯାଇଥିଲୁ ରୁଚିକା ମାର୍କେଟ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।